ବାରମ୍ବାର ଦାବି କରୁଛନ୍ତି। ସାଳନ୍ଦୀ ମଞ୍ଚ ଦାବି କରୁଛି, ଆମେ ଦାବି କରୁଛୁ, ଗଣମାଧ୍ୟମ ଦାବି କରୁଛି, ସାଧାରଣ ଜନବସତି ଦାବି କରୁଛି। ଆଜି ସାଳନ୍ଦୀ ନଦୀ ପାଣି ଗୁହରେ ଭର୍ତ୍ତି ହେଇଛି। ଏ କଥା ଆପଣଙ୍କୁ କ'ଣ ଦେଖାଯାଉନି? ଆପଣ ଚିନ୍ତା କରନ୍ତୁ। ପ୍ରଶାସକ, ରାଜନୈତିକ ନେତା, ଆଗେଇ ଆସନ୍ତୁ। ଆମର ଭବିଷ୍ୟତ ପିଢ଼ି ନଷ୍ଟ ହେଉଛି। ସାଳନ୍ଦୀର ସୁରକ୍ଷା କରିବା ଆମେ ଦାବି କରୁଛୁ, ଆଜି ବି ଦାବି କରୁଛୁ। ଦଳ ଗୋଟେ ବିଷୟ ଆପଣମାନେ ଆଜି ପଚାରୁଛନ୍ତି। ଦଳ ନୁହେଁ, ଖାଲି ଗୁଡ଼ାଏ ବିଷୟ ସାଳନ୍ଦୀରେ ଅଛି। ସାଳନ୍ଦୀକୁ ଅବକ୍ଷୟ ହେବାରେ ସରକାରଙ୍କର ସମସ୍ତ ସଂସ୍ଥା ତା ଉପରେ ଲାଗି ପଡ଼ିଛନ୍ତି, ସାଳନ୍ଦୀ କେମିତି ନଷ୍ଟ ହେଉ। ତାଙ୍କ ସହିତ ଯେଉଁ ଯେଉଁମାନେ ସାଳନ୍ଦୀ କୁଳିଆ ଯେଉଁ ରହିଲେ, ସେମାନେ ବି ତାଙ୍କ ମାନେ ଚେଷ୍ଟା ବି କରୁ, ଦ୍ୱାରା ସାଳନ୍ଦୀକୁ ବର୍ଜ୍ୟବସ୍ତୁ ଏବଂ ତାଙ୍କର ନିଜ ନିତ୍ୟ ବ୍ୟବହାର୍ଯ୍ୟ ଦୂଷିତ ଜଳ ପକାଇବା ଦ୍ୱାରା, ଯେମିତି ସରକାରୀ ଇନଷ୍ଟିଚ୍ୟୁଟ୍, ହସ୍ପିଟାଲ ଅଛି, ଜେଲ୍ ଅଛି, ନର୍ସିଂ ହୋମ୍ ଅଛି, ବିଭିନ୍ନ ଲୋକମାନଙ୍କର ବର୍ଜ୍ୟବସ୍ତୁ ପକାଇବା ଦ୍ୱାରା ସେଠି ଫର୍ଟିଲିଟି ତିଆରି ହେଉଛି ପାଣିରେ। ଫର୍ଟିଲିଟି ତିଆରି ହେବା ପ୍ରତ୍ୟେକ 2 ମାସରେ ଥରେ ସେଠି ଦଳ ଏବେ ପ୍ଲାଣ୍ଟୋନେଟ୍ ହେଇଗଲା ପରେ, ପ୍ଲାଣ୍ଟୋନ୍ ହେଲା ପରେ ଦଳ ଆପେ ଆପେ ତିଆରି ହେଉଛି। ତେଣୁ ତା'ର ସେଇଟା ହେଉଛି ସାଇଣ୍ଟିଫିକ୍ କଜ୍। ସେ କଜ୍ଟାକୁ ଯିଏ ନ ଜାଣିବେ, ଏମାନେ କ'ଣ କରୁଛନ୍ତି? ପ୍ରତ୍ୟେକ ବର୍ଷ 2ଥର ଖଣ୍ଡ ପଇସା ସାଙ୍କସନ୍ କରୁଛନ୍ତି, 30 ଲକ୍ଷ, 50 ଲକ୍ଷ, ଦଳ ସଫା କରୁଛନ୍ତି। ସରକାରୀ ପଇସା ବାଟ ମାରଣା ଏହା ଦ୍ୱାରା ହେଉଛି। ଏହା ତ ବିହିତ ମାନେ କାର୍ଯ୍ୟାନୁଷ୍ଠାନ, ଅଳ୍ପ ଖର୍ଚ୍ଚରେ ତାକୁ ଭରଣ କରାଯାଇପାରନ୍ତା। ସାଳନ୍ଦୀର ଅବକ୍ଷୟରେ ଗୁଡ଼ାଏ କାରଣ ଅଛି। ଯେତେ ଡିପାର୍ଟମେଣ୍ଟ ହେଉଛି କୁହନ୍ତୁ, ଜଙ୍ଗଲ department, irrigation department, pollution department, ଆପଣଙ୍କର ରେଭିନ୍ୟୁ ବାଲା, ପଞ୍ଚାୟତିରାଜ, ସମସ୍ତେ ତା ଦ୍ୱାରା ଇନଭଲ୍ଭ ହେଇଛନ୍ତି। ସାଳନ୍ଦୀକୁ ଲୁଟ୍ କରୁଛନ୍ତି। ବାଲି, ଖଣି, ପାଣି, ଯେତେ ପ୍ରକାର ଜିନିଷ ଅଛି ଲୁଟ୍ କରୁଛନ୍ତି। ଆଉ ପାଣି ତ ସର୍ଟେଜ୍ ହେଇଯାଉଛି। ପାଣି ବାଟରେ ରହିଗଲା ପରେ ତା କିଛି ରହିଗଲା ଫେକର ପାଖରେ, ସେ ନେଇକି ପଳେଇଲା। ଏବେ ବେଦାନ୍ତ ଆସିଛି, ସେ ବି ଆଗୁଛି ପାଣି ନେବ। ଇଏ ସବୁ କଥାକୁ ସମାଧାନ କରିବା ପାଇଁ ଆମେ ଗୁଡ଼ାଏ ଏବେ ବିଶ୍ୱ ପର୍ୟାବରଣ ଦିବସରେ ଗୋଟେ ସେମିନାର ବି ଡାକିଥିଲୁ। ସବୁ ଡିପାର୍ଟମେଣ୍ଟକୁ କହିଲୁ, ଆଜ୍ଞା ଆପଣ ଟିକେ ଏଟାକୁ ଧ୍ୟାନ ଦିଅନ୍ତୁ। ସେମାନେ ଧ୍ୟାନ ଦେବେ କ'ଣ? ଖାଲି କହି କାହିକି ମିଟିଂରେ ପଳେଇଲେ, କିନ୍ତୁ କାମର କେହି କାହାରି ଦେଖା ନାହିଁ। ଆମେ ଲାଷ୍ଟକୁ ଧୈର୍ଯ୍ୟହରା ହେଇଗଲା ପରେ ଆମେ ଲାଷ୍ଟକୁ ଡିସିସନ୍ ନେଇଛୁ, ଆମେ ଏନ୍ଜିଟିକୁ ଗଲେ ଏ ସମସ୍ତେ ସାଇଜ୍ ହେବେ। ଏନ୍ଜିଟିକୁ ଗଲେ ସାଳନ୍ଦୀ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଭଦ୍ରକ ଜିଲ୍ଲା ଓଡ଼ିଶା ସାମ୍ବାଦିକ ସଂଘର ମୁଁ ଜିଲ୍ଲା ସଭାପତି ଅଛି। ବିଭିନ୍ନ ଅନୁଷ୍ଠାନରେ ଅଛି ମୁଁ। ହେଉଛି ଭଦ୍ରକର ଗର୍ବ, ଭଦ୍ରକର ସଂସ୍କୃତି, ଭଦ୍ରକର ଇତିହାସ। ସାଳନ୍ଦୀ ସଂସ୍କାର ଯେଉଁ ହେଇଥିଲା, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ସେ ସଂସ୍କାର ବିଲୁପ୍ତ ହୋଇଗଲା। ସେ ସଂସ୍କାରର ଆଜି ମାନେ କିଛି ନାହିଁ। ଆଜି ସାଳନ୍ଦୀ ସଂସ୍କାରର କିଛି ବି ମାନ ନାହିଁ। ଯାହା ସାଳନ୍ଦୀ ଜଳସେଚନ ବିଭାଗ, ଓଡ଼ିଶା ସରକାର ଯେଉଁ ଟଙ୍କା ଆରେଞ୍ଜ କରିଥିଲେ, ଯେଉଁ ଟେଣ୍ଡର କରିଥିଲେ, ସେ ଟଙ୍କା କୁଆଡ଼େ ଗଲା? ସେ ଟଙ୍କାରେ ଯଦି ଜଳ ଦଳ ସଫା ହେଲା, ତାହେଲେ ସେ ଦଳ ବର୍ତ୍ତମାନ ଭର୍ତ୍ତି ହେଇଛି କିଭଳି? ତାହେଲେ ସେ ଟଙ୍କାର ଖାଇଲା କିଏ? ସେ ଟଙ୍କାକୁ ଲୁଟ୍ କଲା, ହରି ଲୁଟ୍ କଲେ। ଏଠି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ଆପଣ ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ଆପଣ ଦେଖନ୍ତୁ ରାଜସ୍ଥାନ, କେତେ ସରକାର ସେଠି ଯେଉଁ ନଦୀ ଯୋଜନା କରିଛନ୍ତି, ତା ପାଖରେ ମାଟି ଜଳ ଯେଉଁ ଗଛ ପୋତା ହେଉଛି, ଜଳ, ପରିବେଶ, ମାଟି ସୁରକ୍ଷା ପାଇଁ ସାଳନ୍ଦୀ ନଦୀର ଚାରିପଟ ଗଛ ଲଗାଯାଇପାରିବ। ସରକାର ଯୋଜନା କରିପାରିବେ। ଅଳ୍ପ ଖର୍ଚ୍ଚରେ ଛୋଟ ଛୋଟ ପାର୍କ ହେଇପାରିବ ଏବଂ ପରିବେଶ ସୁରକ୍ଷା ହେଇପାରିବ। ଆଜି ଯେଉଁ ଋତୁ ପରିବର୍ତ୍ତନ ହେଉଛି, ଯେଉଁ ରୋଗ ସଂକ୍ରମଣ ହେଉଛି, ଆମର କହିବା କଥା, ସାଳନ୍ଦୀ ନଦୀ ହେଉଛି ଯେଉଁ ଇତିହାସ ଭଦ୍ରକର, ଏ ସାଳନ୍ଦୀ ନଦୀକୁ କାହିଁକି ସରକାର ଆଖି ପକାଉନାହାନ୍ତି? କାହିଁକି ଏଠିକାର ରାଜନୈତିକ ନେତା, କାହିଁକି ଏଠିକାର ପ୍ରଶାସକ ମାନେ ଏତେ ତଳକୁ ଯାଉଛନ୍ତି? ସେମାନଙ୍କର ଆଖି ପଡ଼ୁନାହିଁ କାହିଁକି? ସେମାନଙ୍କର କ'ଣ ଅସୁବିଧା ରହୁଛି? କି ଚାପରେ ରହୁଛନ୍ତି? ଯେଉଁଟାକି ଆମର ନିହାତି ବର୍ତ୍ତମାନ ଭଦ୍ରକବାସୀଙ୍କର ଆବଶ୍ୟକତା ରହିଛି ସାଳନ୍ଦୀ ନଦୀର ସୁରକ୍ଷା।